ଭଡ଼ାଟିଆଙ୍କୁ ମୁଁ ବାରମ୍ବାର କହିଛି, ମୋ ଘର ଭଡ଼ା ଟାଇମଟା ତମେ 25 ତାରିଖ ବେଳକୁ ଦେଇଦେବ। ଟୋଟାଲି ଗାଲେଇକି ରହୁଛନ୍ତି। ଲକଡାଉନରେ ଦଳେ ତାଲା ପକେଇ ଦେଇ ପଳେଇ ଯାଇଛନ୍ତି। ତାଙ୍କ ନିଜ ଘର, ଚାବି ତାଙ୍କ ହାତରେ, ମୁଁ ଏଠି ଫକଟରାମ ହେଇ ବୁଲୁଛି ନିଜେ ଯେମିତି ଘର ମାଲିକ। କ'ଣ ତାଙ୍କୁ କହିବି କୁହ? ଲଙ୍କାଟା ବସିଗଲା। ଏଇ ଆମ ଟୋକା ଆଇଲା, ଚଢ଼ିଯିବ ମୋ ଉପରେ। ବାପା କହ, କୁହ, ଆଇଲୁ ପିଇକି ଆଇଲୁ? ବାପା। ହଁ ହଁ ହଁ, ଜଣା ପଡୁଛି। 60 ଟଙ୍କା। ହଁ, ତୋର ତ 60 ଟଙ୍କା ରହୁଛି, ଆଉ କ'ଣ ପାଇଁ 60 ଟଙ୍କା? ତୁ ତ ନେଇଥିଲୁ ପୁରା ସକାଳେ ବାପା। ଆଉ ଟିକେ ପିଇବି। ଆହୁରି ପିଇବୁ? ଆଖି ଖୋଲୁନି, ଗୋଟେ ବତା ନଗେଇଦେବି। ହଁ, ଏଇଠି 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 ତଣ୍ଟି ଚିପି ଦେବୁ ନା କ'ଣ? କାଲି ମୁଁ ଶୋଇଥିଲି, ମୋ ଉପରେ ଚଢ଼ିକି ପଳେଇଲୁ, ମୁଁ ନେଉଳ ଛୁଆ ଭଳିଆ ଛଟ ଛଟ ହଉଛି। 60 ଟଙ୍କା ଦିଅ। ଦଉଛି, ହଁ, ତୋର କଥାବାର୍ତ୍ତା କିଛି ନାହିଁ। 60 ଟଙ୍କା ଦିଅ। କାହିଁକି ସବୁବେଳେ ମଦ ପିଉଛୁ କହିଲୁ? କ'ଣ 60 ଟଙ୍କା ତୋର ହବ? ବ୍ୟାଙ୍କରେ ରଖିଛୁ, ଆସି ମାଗି ଦଉଛୁ 60। ଆହୁରି ପିଇବି। କାହିଁ ପିଇବୁ? ଆହୁରି ପିଇବି। କ'ଣ ପାଇଁ ପିଇବି ଜାଣିପାରୁନ? କ'ଣ ପିଇବୁ? କ'ଣ ପାଇଁ? କ'ଣ? ମୋର ଆସିକି ବାହାଘର ବୟସ ହେଲାଣି, ମତେ ତମେ ବାହାଘର ନ କରି ଦ୍ୱିତୀୟ ବିବାହ କଲ, କ'ଣ ଦରକାର ଥିଲା? ମୁଁ ତ ମଦ ପିଇକି ପଡ଼ିଲି ବର ହେଇକି, ଆଉ ତମେ ମତେ ଖୋଜିକି ଆଣିବ କ'ଣ, ଚାଲିଗଲ କ'ଣ ନା ସେଇ ଝିଅଟାକୁ ବାହା ହେଇଗଲ। ଲଜ୍ଜା ଲାଗୁନି ତମକୁ? ଏ ବୁଢା ବୟସରେ ରସଲୀଳା ଚଲେଇଛ। ଠିଆ ହେଲୁ ଟିକେ, କିଏ ପୁଅ କିଏ ବାପା ଦେଖିନି। କିଏ ପୁଅ କିଏ ବାପା ଦେଖିନି ଟିକେ। ହଁ, 60 ଟଙ୍କା। ସେ ବାହାଘର କଥା ଟିକେ ଧରିଛି ମଞ୍ଜ। ଆରେ ଶୁଣ, ତୁ ଯେତେବେଳେ ବର ହେଇକି ଗଲୁ, ତୁ ତ ଅବସ୍ଥାରେ ନଥିଲୁ, ପିଇ ଦେଇଥିଲୁ। ଯଦି ଅବସ୍ଥାରେ ନଥିଲି, ପିଇ ଦେଇଥିଲି, ତମର କ'ଣ ଉଠେଇକି ମତେ ଆଣିବା ଦାୟିତ୍ୱ ନୁହଁ? ନା ନାଇଁ, ମୁଁ ଗୋଟେ କଥାଟି ତୋତେ କ୍ଲିୟର କରିଦେଉଛି। ଯେତେବେଳେ ସମୁଦି ଘର ଲୋକ ମତେ କହିଲେ ଯେ ତମେ ଏଇଭଳିଆ ପୁଅକୁ ଆଣିଛ, ସେଠି ମୋ ଇଜ୍ଜତ ରହିଥାନ୍ତା, ଝିଅଟା ମାନେ ମଙ୍ଗୁଳି ହେଇକି ରହିଥାନ୍ତା। ମୁଁ ଯୋଉ ବାହା ହେଇଗଲି, କ'ଣ ଖରାପ କଲି? ତମେ ବାହା ମୁଁ ହେଇଗଲ। ସ୍ତ୍ରୀ ଡାକିଥାନ୍ତୁ, ଏବେ ମା ହେଇଗଲା, ଅସୁବିଧା କ'ଣ? ତମେ ବାହା ହେଇଗଲ? ହଁ। ମୋ ସ୍ତ୍ରୀକୁ? ତୋ ସ୍ତ୍ରୀକୁ। ଅଭଦ୍ର ଭଳିଆ କଥାଟା କରୁଛୁ। ବାପା। ହଁ। 60 ଟଙ୍କା ଦିଅ। ତମ ବାପା ଡାକିବାକୁ ଲାଜ ମାଡୁଛି, କେବଳ 60 ଟଙ୍କା ପାଇଁ ମାଗୁଛି। ନାଇଁ, ଡାକୁନୁ। ଡାକୁଛି। ଶଳା ବାପା ଭାଷା ନଗେଇ ଡାକୁନୁ, ତୁ ତା କରୁନୁ। ଆଉ କ'ଣ ମୋର ରଖିଛୁ କି ଇଜ୍ଜତ? ତୁ ଯା, ମୁଁ ତତେ ପଠେଇକି ଦଉଛି। କୋଉଠି? ଧରିଲୁ, 100 ଟଙ୍କା ଦେଲି। 60 ଟଙ୍କାରେ ତୁ ଢକଲମ କରିବୁ? ହଁ। 40 ଟଙ୍କା ଫେରେଇବୁ। ଆଉ କାହିଁ ଫେରିବି? ଆଉ 20 ଟଙ୍କା ତମେ ଦେଇଦେଲେ ହବନି ଆଉ ଗୋଟେ? ହଁ, ତୁ ଯା। ବାପା। ହଁ। ଚାପି ଦେଇ ମାରି ଦେଇଥାନ୍ତା। ଶତାବରୀ ଖାଇବି ବୋଲି ମୁଁ 40 ଟଙ୍କା ରଖିଥିଲି, ଇଏ ଚାଲିଗଲା। ଆଉ ଆଜି ଏ ଯୋଉ ଟେଳା ପକେଇ ହବନି, କ'ଣ କରିବି? ଛୁଆଟା ଡେଲି ମଦ ପିଇକି ଆଉଛି, କ'ଣ ତାକୁ କରିବି ଜାଣିପାରୁନି। ଭାଇ, କିଏ ଫୋନ୍ କଲାଣି? ହ୍ୟାଲୋ, ହଁ, ଘର ଭଡ଼ା? ହଁ, ଫାଙ୍କା ଅଛି, ଘର ଫାଙ୍କା ଅଛି। ହଁ, ବ୍ୟାଚଲର ପିଲା? ନାଇଁ ନାଇଁ ନାଇଁ, ବ୍ୟାଚଲରଙ୍କୁ ଆମର ଆଲାଉ ନାହିଁ। ନା, ତମ ଗେଟ୍ ଆଗରେ ଦେଖିଦେଉ ନା। ନା ନା, କହିଲି ପରା, ଯେମିତି ଆମର ଲେଖା ହେଇଛି କୁକୁର ପ୍ରତି ସାବଧାନ, ମୋ ଗେଟ୍ ଆଗରେ ଲେଖା ହେଇଛି ବ୍ୟାଚଲର ପ୍ରତି ସାବଧାନ। ସେଇ ହିସାବରେ ତମେ ଦେଖିକି ଯାହା କରୁଛ କର। କ'ଣ କହିଲ ଝିଅ? ଓହୋ, ସ୍ୱାମୀ ଛାଡ଼ି ଦେଇଛି। ଭଲ ଭଲ ଘରଟେ ଅଛି, ଆସ। ହଁ, କାଲି ଆସ। ହଁ, ରଖିଲେ ଲାଭ ନା ଲାଭ ନା ଲାଭ ଉପରେ ଲାଭ। ହଁ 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 ହଁ, ତମକୁ ବାରମ୍ବାର କହିଛି, ରାତି 8ଟା ପୂର୍ବରୁ ତମେ ଆସିବ। ମୁଁ ତମର ଓଲଟାଟା ଦେଖୁଛି। ତମେ ରାତି 8ଟା ହେଲେ ଭ୍ୟାନିଟି ଧରି ବାହାରିକି ଯାଉଛ, ସକାଳକୁ ଆଉଛ। ଆଉ ମୁଁ କ'ଣ ଜାଣିନି କି? ସାତ ସାତଟା ମେସିନ୍ ପକେଇଛି। ସାତଟା ପକେଇଛ, ପଇସା କାଇଁ? ପଇସା କାଇଁ? 3 ମାସର ଘର ଭଡ଼ା ନାହିଁ, ସାତଟା ମେସିନ୍ ଟି କ'ଣ ଅଛି? ସିଲେଇ ମେସିନ୍ ମୁଁ କହିଲି ମୋର ଗୋଟେ ଅଣ୍ଡରୱାର୍ଡ ଗୋଟେ ବନେଇ ଦେ ଦାମିକିଆ, ତୁ ଏକାଥରେ ଗୋଟେ ଆଳୁ ଅଖାରେ କରିକି ଆଣିଥିଲୁ। ଆରେ। ଅଣ୍ଡରୱାର୍ଡ ଯୋଉଟା ଭିତରେ ପିନ୍ଧନ୍ତି, ମୁଁ ମାନେ ବସିଲା ବେଳକୁ ଅସୁବିଧା ହଉଛି। ତମେ ଗୋଟେ ସିଲେଇ କରି ଆଣିପାରୁନ? ଥରେ ଆଣିଲ ଗୋଟେ ଆଳୁ ଅଖା ସିଲେଇ କରି। 3 ମାସର ଘର ଭଡ଼ାଟା ଦେଇଦିଅ, ତାପରେ କଥାବାର୍ତ୍ତା କରିବ। ବାସ୍। ଥାଉ ଥାଉ ଥାଉ, ଆର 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 ମାସରେ ଦେଖିବା। ଯାଉଛି। ବାବାରେ, ଝାଳ ବାହାର କରିଦେବା। ଗୋଟେ ପ୍ରକାର ଆନନ୍ଦ, ଆଉ କ'ଣ ଆସିଗଲା। ଗଭର୍ଣ୍ଣମେଣ୍ଟ ଜାଗାରେ ଦୁଇଟା ଆଜବେଷ୍ଟର କରିଛି ବୋଲି 7 ଦିନ ଥରେ ଆସି ଖାଲି ଠିଆ ହେଇଯାଉଛି ଯେମିତି ମାନେ ମୋ ବାପା। ଲେଟ୍ ହେଲା। ବିଦ୍ୟା ବୁନିଆ ଖାଲି 100 ଟଙ୍କା। ଆଜ୍ଞା ମୁଁ କାଲିକି ଦେଇଦେବି, ଆପଣ ଆଉ କିଛି ଖରାପ ହେବନି। ସେ ଘର ଦୁଇଟାକୁ ଆପଣ ଡ୍ରୋଜର ଆଣି ଭାଙ୍ଗିବେ। ବ୍ୟାଙ୍କରେ ଡିପୋଜିଟ୍ କରିଛି, ଚାଲି ଯାଉଛି ଏଠି ପଇସା ନେବାକୁ। ଶଳା କଣ କହିଲ? ନଳା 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 ଜାମ୍ ଅଛି, ଟିକେ କାଲି ଆସ। ମୁଁ ଆଡ଼େ ସେ ପାର୍ଟି ନଳା ଜାମ୍ ହେଇଯାଇଛି ତ ଆପଣ ଯାଆନ୍ତୁ। ଆଜ୍ଞା ଶୋଧିବୁ ନା କଣ? 12 3 ମିନିଟ୍ ପରେ ପା 60 ପରେ ତାକୁ ପା କହିପାରିବୁନି, ଖାଲି ବା ବା ହଉଥିବୁ ଆଉ କଣ। ରହ ରହ ରହ, କାଇଁ ତୁ ଏମିତି ଧନ ହଉଛୁ, କେତେ ତୁ ପିଉଛୁ? ଯା କେତେ? 100 ଟଙ୍କା ଅଛି, ପୁଣି 40 ଫେରେଇବୁ ଆଉ 20 ଟଙ୍କା ହଁ ହେଇଯିବ। କୋଉଠି? ମୁଁ ଏଇଠି। ହଁ ହଁ ନା ଆଉ କୋଉଠି ହେଲା ମରିଯାଆନ୍ତା କି ମରିଯାଆନ୍ତା। ଲାଗିଲା ନା କଣ ଏମିତି କାଇଁ ହେଲା? ହଁ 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 ବୁଝିଗଲି ବୁଝିଗଲି। ଗୀତାଞ୍ଜଳି, ତୁମେ ତ ସେପଟ କଲୋନୀରେ ରହୁଛ, ଥାକଡ଼ ଥାକଡ଼ ଏପଟକୁ କାହିଁ ଯାଉଛ? ନାଇଁ ନାଇଁ, ତମେ ଯୋଉ ଆଉଛ, ମୁଁ ତମକୁ କହିଲି ଆମର ସେଠି ଯୋଉ ପିଲା ଅଛନ୍ତି ସେକେ ତାଙ୍କୁ ନାଚ ଶିଖାଅ, ନାଚ ତ ଶିଖଉନ। ତୁ ତ ସେ କଲୋନୀରେ ରହୁଛୁ, ଏପଟ କଲୋନୀକୁ ଅଣ୍ଟିରେ ମେଞ୍ଚାଏ କଥା ପୁରେଇକି ଆଣିଥିବୁ, ଏଠି ବସି କଳି ନଗେଇ ଦେଇ ପଳେଇବୁ। ଆପଣ ଦେଖିଥିଲେ? ହଁ, ମୁଁ ଅଣ୍ଟିରେ ପୁରେଇକି ଝଗଡ଼ା କରୁଛି ବୋଲି ଦେଖିଲା ଭଳିଆ କଥା କହୁଛନ୍ତି। ନାଇଁ ନାଇଁ, ଆପଣ ଯାଆନ୍ତୁ। ଆଚ୍ଛା, ମୁଁ ଶୁଣିଲି ତମ ଝିଅ କଣ ନାଚ ଶିଖିଥାନ୍ତା, ପଠଉନ ଆମ ପାଖକୁ, ମାସକୁ 700 ଟଙ୍କା। 700 ଟଙ୍କା? ନାଗିନ ଡ୍ୟାନ୍ସ? ନାଇଁ ମ। ଆଉ 700 ଟଙ୍କା ଓଡ଼ିଶୀ? ଓଡ଼ିଶୀ, କଥକ ଡ୍ୟାନ୍ସ ସବୁ ସବୁ, ବଲିଉଡ ଫଲିଉଡ ସବୁ। ହଁ, ଆଉ ତୁମେ କାହିଁ ଏମିତି ଦେଖାଯାଉଛ? ତମେ ତ ଦେଖାଯାଉଛ ଯେମିତି ଗୋଟା ଯୋଉ କାଉଚିଆ ଧଣ୍ଡ ଭଳିଆ। ତମେ ତ ଆଉଛ ନାଚି ନାଚିକି ଆଉଛ କାହିଁ? ଯୋଉ ନାଚି ନାଚି ଯାଉଥିଲୁ ତୋ ପାଦରେ ପା ଦିଟା ପା ପୋଛା ପଳେଇଥିଲା, ଚପଲ ନେଇ ପଳେଇ ଯାଉଛ। ତମର ଗୋଟେ ମାନେ ତମ କଲୋନୀକି ଆଉଛ କାହିଁକି? ମୁଁ ମନା କରିଥିଲି ମୋ କଲୋନୀକି ବାହାର ଲୋକ ଆସିବେନି। ଏଟା ବାଲ୍ଟି ନଥିଲା, ଗାୟବ ହେଇଥିଲା, ତମେ ନେଇଥିଲ? ମୁଁ କାହିଁକି ନେବି? ମୁଁ କାହିଁକି ନେବି? ଆଉ କିଏ ନେଇଗଲା? କଣ ମୁଁ ତମକୁ ଚୋରଣୀ ଭଳିଆ ଦେଖାଯାଉଛି? ତମ ବାଲ୍ଟି ଆସି ଚୋରି କରିବି? ନା, ତମେ ହଉଛ ପୁରା ଦିବ୍ୟା ଭାରତୀ ଭଉଣୀ ଆଉ। ନୁହଁ ତ କଣ, ସମସ୍ତେ କହୁଛନ୍ତି। ହଉ ହଉ ହଉ, ଯାଅ କଲୋନୀରେ ଯାଅ, କାମ ସାରିକି ଆସ। ନାଚିକି ଯାଉଛି କିଛି ନାହିଁ, ମଝିରେ ମଝିରେ ଯୋଉ ମୃଦୁ ପବନ ଗୁରା ଛାଡୁଛି, ଖରାଦିନିଆ ଯେମିତି ରାଜସ୍ଥାନରୁ ଲୁ ପ୍ରଭାବିତ ହଉଛି, ଝାଞ୍ଜି ପବନ ଭଳିଆ ଗନ୍ଧ। ବାବାରେ, ଆଉଛି ଖାଲି କଲୋନୀରେ ଖାଲି ଆ କଥା ତା କଥା। ତମେ ମୋ ରୁହ, ହେ ରୁହ ହେ, ଗଲେ ଗଲେ। ଆଇଲା ଆଇଲା ମାନେ ଝଗଡ଼ାଝାଟି କରିକି ପଳେଇ ଯାଉଛି। କାହିଁ ତୁ ମୋ କଲୋନୀକି ଆଉଛୁ, ମୋ କଲୋନୀ ନାଁ ପକଉଛୁ, ତୁ କାହିଁକି ଆଉଛୁ? ଅଞ୍ଚଳରେ ତାକୁ କିଏ ରଖିଛି? ଗୋଟେ କଳାକାରଟିଏ, ତୁ ନାଚ ଶିଖୁଛୁ, ଖାଲି ଝଗଡ଼ା ଆ କଥା ତା କଥା, ପେଟ ଅଣ୍ଟିରେ ଅଣ୍ଟିଏ କଥା ନେଇକି ଆଇଥିବୁ। ଏଇ କଣ ଆଠଟା ତ ପଳେଇ ଯାଉଛି। ହେଇ ହେଇ ହେଇ, ଆବେ ଆଡ଼ା, ଏଇଟା ବା ମୋ କଣ ମନା କଲାଣି ଯିବନି, ଏଇ କଣ କଥାବାର୍ତ୍ତା କରୁଛୁ? ହେଇ ବାପା, କଣ ଡାକିଲୁ? ବାପା ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ। ଆହୁରି ଯେତେ ଦେଶ ଅଛି ସବୁ ଭାଷାରେ ଡାକୁନୁ, ପିତା, ଫାଦର, ପିତୃ। ଘର ଭଡ଼ା ଦେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ। କଣ ପରମ? ତପ ତପ। ନାଇଁ ଧନ, ତୁ ଯୋଉ କରୋନାରେ ଗାଁକୁ ଗଲୁ, ମୁଁ ଦେଖୁଛି କାର କଣ ପରିବର୍ତ୍ତନ ହଉ କି ନ ହଉ, ତୋର ଜ୍ଞାନରେ ପରିବର୍ତ୍ତନ ହେଇଛି। ଆଉଥରେ ଆଉଥରେ କହିଲୁ। ବାପା ଟିକେ ଦେଲ। ହଁ, କଣ ସାଢେ କଣ? ଧୂଳି। ଧୂଳି? ଧୂଳି, ପାଦ ଧୂଳି। ଆରମ୍ଭ କରୁଛି ଯୋଉଠି ଛାଡ଼ିଥିଲେ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତନ୍ତି ପ୍ରୀତମ ପୁତପୁତ, ପରମ ପିତା ଶୁଣି ପରମ ପ୍ରେତ। କଣ ତାପରେ ମନେ ପଡୁନି। ପିତା ହିଁ ପରମ ପୁତପୁତ, ପିତା ଶୁଣି ପ୍ରେତ, ଇଏ କଣ ଏମିତି କଣ କହୁଛୁ? ଅଭଦ୍ର କୋଉଠିକାର। ବାପା ବାପା ହଉଛି ଆକାଶଠୁ ବଡ, the big of the sky. ଥାଉ ଥାଉ ଥାଉ, ତୁ କାହିଁ ଏମିତି ହଉଛୁ ବେ? ଘର ବାପା। ହଁ, କଣ ଡବଲ ଷ୍ଟେଜରୁ ବାହାରିବ ନା କଣ? ଆବେ ବାପା, ମତେ କଣ ଡାକୁଛୁ? 7 ମାସ ହେଲାଣି ଯାଇଛୁ, ମୋ ଲକଡାଉନରେ ଟଙ୍କାଟା ଦବାର ନାହିଁ। ବାପା ଫାଦର, ମତେ କଣ ପିତା ମଉସା ବାପା ଡାକୁଛୁ? ମତେ ବା ଶୋଧୁଥିଲୁ, ମୋର ମନ ଅଛି, ଯେତେବେଳେ କରୋନା ପୂର୍ବରୁ ଶଳା ଘର ମାଲିକ କହୁଥିଲୁ। ଶ୍ୱଶୁର ପୁଅ ବି ଲଗେଇଥିଲି ଆଉ ମା ଭଉଣୀ ଦିଟା ବି ଲଗେଇଥିଲି। ଆପଣ ବୋଧେ ଭୁଲି ଯାଇଛନ୍ତି ବାପା। ମୁଁ ଆଉ ତାକୁ ଡିଆସିଲି ଖୋଳିଲେ ପୁରେଇକି ରଖିଛନ୍ତି ନା। ଭାରି ଭଲ କାମ କରିଥିଲୁ ତ। ମୁଁ ବଦଳି ଯାଇଛି। ତୁ କୋଉଠି ବଦଳିଛୁ? ହଁ, ଚୁଟି କେରା ଉପୁଡି ଯାଇଛି, ଆଉ ବଦଳିଲୁ କଣ? ଆଉ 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 ଯଦି ଥାଆନ୍ତା ଏମିତି କରି ଉଡାନ୍ତୁ। ବାପା। ବାପା, ହେଇ, ମତେ କାହିଁ ତୁ ବାପା ଡାକୁଛୁ କହିବୁ? ମୋ ପୁଅ ତ ବାପା ଡାକି ପାରୁନି, 12 4 ମିନିଟ୍ ପରେ ପା ଡାକୁଛୁ ମଦ ପିଇ। ତ ସେ ବାପା ମଝିରେ ବା ତାର 60 ଟଙ୍କା ପଶିଯାଉଛି। ହଁ, ନି ବି ପଳେଇ ଯାଉଛି। ମେନ୍ ମାଲଟା ପଶିଯାଉଛି ତା ଭିତରେ। ଆ, ତୁ ଏତେ ମତେ ତେଲ ମାର। କିନ୍ତୁ ମୁଁ ଘରୁ ଆସିଲା ବେଳେ ହଁ, ହଁ। ମୋ ମା ମୋ ହାତରେ ଖୁଚୁରା ପଇସା 10 ଟଙ୍କା ଦେଇ କହିଥିଲା, ବାବୁରେ, ଏଠି ସିନା ତୋ ମା ଅଛି। କାହା କହୁଛୁ? ତମକୁ ବା। କିନ୍ତୁ ତୋ ଘର ମାଲିକ ତୋ ବାପା ପରି, ତାଙ୍କୁ କେବେ ତୁ ଟଙ୍କା ଛାଡିକି ଆଉ ସବୁ ଦବୁ, ସମ୍ମାନ ଦବୁ, ଭଲ ପାଇବା ଦବୁ, ପ୍ରେମ ଦବୁ, କିନ୍ତୁ ଭଡା ଦବୁନି। ହଇରେ ହେଇ। କଣ କାନ୍ଦୁଥିଲ ସାଙ୍ଗେ ସାଙ୍ଗେ ପୁଣି ହଇରେ ହେ? ନାଇଁ ନାଇଁ ନାଇଁ, ମୁଁ ତ ମୁଁ ପଶୁଥିଲି ଭିତରେ, ପୁଣି ପଦାକୁ ପଳେଇ ସାଇକେଲ ଷ୍ଟାଣ୍ଡ ପାଖକୁ ପଳେଇ, ବସିକି ଦେଖୁଥିଲି ଯାତ୍ରା। ମୋ କହିବା କଥା, ତୁ ଗାଁରେ ଯୋଉ ତମର କିଛି ଡ୍ରାମା ଫାମା ହଉଥିଲା କି? ଏ ବୋଉଲୋ। ଫିଲ୍ମ ହଲ୍ ଯେମିତି ବନ୍ଦି ହେଲାଣି। କଣ କଲୁ? ଆଁ? ଆବେ ମୁଁ ଏଇଗୁଡ଼ା ସବୁ ବଇଛି ମୁଁ ଗୋଟେ ଜାଗାରେ କାହିଁ, ଜାଣିଛୁ ତ? ମାନେ କଣ? ଆବେ ଏପଟଟା ନାହିଁ, ମାନେ ତୋ ଭାଉଜଠୁ କାଛୁ ଡେଇଁଛି, ବୁଝିପାରୁନୁ କି? ଭାଉଜଙ୍କର କାଛୁ ହେଇଛି? ହଁ, ତାର ଏଇ ବୟସରେ ବାହାରୁଛି। ମୁଁ ସେଥିପାଇଁ ଗୋଟେ ଜାଗାରେ ବଇଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ହେଇ, ତୁ ସେ ବାଜେ କଥା ଛାଡ଼, ତୁ ଘର ଭଡ଼ା ଦେଲୁ? ବାପା। ହେ, ତୁ କାହିଁକି ଘର ଭଡ଼ା ମାଗିଲେ ବାପା ଡାକୁଛୁ କହନି? ବାପା। ନାଇଁ, ତୁ ସେ ଡାକେ ନା। ଆଜି ମୋର ମନେ ପଡେ ମୋର ସେ ମରି ଯାଇଥିବା ବାପା କଥା। ନାଇଁ ନାଇଁ ନାଇଁ, ତୁ ମତେ ସତ କଥା କହ, ତୁ ଗାଁକୁ ଯୋଉ ଯାଇଥିଲୁ କୋଉ ରୋଲ କରୁଥିଲୁ? ମୁଁ ହିରୋଇନ ବା। ଓ, ତୁ ଚାରିଆଡେ ଝାଉଁ ବଣ, ତୋ ଦିହ ସାରା ଯେମିତି ଭାଲୁ ଯେମିତି ଘଷି ହେଇକି। ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଣ୍ଡରେ ଚୁଟି ନାହିଁ, ଦାଢି ମୟ, ଚାରିଆଡେ ଚୁଟି ତୋର। ତୁ ଅସୁରୁଣି ଫସୁରୁଣି କରୁଥିଲୁ ବୋଧେ? ସେ ଡାକୁଛି ବାପା, ଘର ଭଡ଼ା ଦେ। ଘର ଭଡ଼ା ଆଉ ଆର ମାସକୁ ଦେବି ଆଉ। ଆଉ କାହିଁକି ଆର ମାସ, କାହିଁକି 2030 ଖଣ୍ଡେ ହଉ। ବାପା, ତମ ଭଳିଆ ମହାନ ଆତ୍ମା ମୋ ଜୀବନରେ, ମୁଁ ଯାଉଛି 30ରେ କଥାବାର୍ତ୍ତା। ଆଉ ଘର ଭଡ଼ା ରୁଲ ଚେଞ୍ଜ ହେଇଛି, ଶୁଣିଯା ବାପା, ନହେଲେ ବେଗ ନେଇ ପଳା। ଏବେ ରୁଲ ଚେଞ୍ଜ ହେଇଗଲାଣି? ଚେଞ୍ଜ ହବନି ନା? ପୁରୁଣା ପଇସା ଛାଡ଼ ହେଇଯାଇଥିବ ଆଉ କଣ। ଆଉ ଇଏ କଣ ଇଲେକ୍ଟ୍ରିକ ବିଲ୍ ମାଗିବାକୁ ଆଇଛୁ? ବାତ୍ୟା ହେଇଗଲା, ଜେଜ ମରିଗଲା, ତା ନାଁରେ ଥିଲା। ହେ, ମୁଁ ନିଜେ ଏଠି ମାଲିକ କମ୍ପାନୀ ମୁଁ। ଶୁଣ, କଣ କଣ ରୁଲ ହଉଛି ମୁଁ ତୋତେ କହିଦଉଛି। ଆଚ୍ଛା ଆଚ୍ଛା। ବର୍ତ୍ତମାନ ମୋର 5000 ଟଙ୍କାରୁ ଷ୍ଟାର୍ଟିଂ ହେଇଗଲା। ନୂଆ ଭଡ଼ା? 3000 ଥିଲା, ତାକୁ 5 କର। ବାପା। କଣ କଲୁ? ଏଠି ବି ହେଇଛି। ବଥ, ଖରା ଦିନିଆ ବଥ ଗଲା। ଶଳା ତଳେ କାଛୁ ଉପରେ ବଥ, ଏ ଶଳା କୋଉ ଜାଗାରେ ଫାଗା ନାହିଁ। 5000 ଟା କରିଦେଇଛି, ବୁଝିଲୁ? ଆଚ୍ଛା। 5000 ଫାଇଦା କଣ ନା ଟାଇଲ ପଡିଯାଇଛି ଘରେ। ସେଟା ଯୋଉ ମାଟି ଥିଲା ତାକୁ ଟାଇଲ କରିଦେଇଛି, ଯୋଉଟା ଆଜବେଷ୍ଟ ଥିଲା ଛାତ ପକେଇ ଦେଇଥିବ ଆଉ। ହଁ, ଇଞ୍ଚିକିଆ। କଣ କଣ? ଇଞ୍ଚି ଏତେ ଏତିକି ସରୁ, ହଁ, ଆଉ ଟିକେ ପତଳା ହବ। କାଇଁ ଗୋଟେ ପଟିଲି ପକେଇ ଦେଲନି? ହେ, ଯାହା କହୁଛି ଶୁଣ। କରିକି ଇଲେକ୍ଟ୍ରିକ ଦେଇ ଦେଇଛି, ହେଲା? ଯୋଉ ଜାଗାରେ ଏସି ଲାଗିବ ଲେଖିଦେଇଛି, ଏଠି ଏସି ଲଗାଯିବ। ଓହୋ, ଆଚ୍ଛା ଆଚ୍ଛା। ମାନେ ଲୋକଟି ସେଇ ଭାବନା ରହିଲା। ଆଉ ଭାବିକି ଥଣ୍ଡା ହବ ଆଉ କଣ? ବାସ୍, ଆଉ ପାଇଖାନାଟି ଘର ଭିତରେ ରହୁଛି। ରୋଷେଇ ଘର ତାକୁ ନାଗିକି ପାଇଖାନା, ଖାଇଲୁ ପଟକିନା ଗଲୁ। ଆଉ ଶୁଆଶୁଇ ନାହିଁ? ନାଇଁ, ତୁ ତୋ ଉପରେ ଡିପେଣ୍ଡ କରେ। ତୁ ଛତା ମାରିକି ଯାଉଥିଲୁ ଚାଲିକି, ଏପଟେ ବୁଲି ବାଲିକି ଆଇଲା ବେଳକୁ ବାଟରେ ସେଦିନ ହରିଆର ହେଇଯାଇଥିଲା, ମନେ ଅଛି? ଭାରି କଷ୍ଟ। ଭାରି କଷ୍ଟ। ମୁଁ ତାକୁ 5000 କରିଦେଇଛି। 5000 କଣ କଣ ରହିଲା? ଘର ଭିତରେ ପାଇଖାନା, ରୋଷେଇ ଘର, ସବୁ ଘର ତୋର ଘର ଭିତରେ ରହିଲା। ଘର ପୁଅ ଘରେ ରହିଲା। ବାସ୍। ଘର ଜିନିଷ ଘରେ ରହିଲା। ଘର ଜିନିଷ ଘରେ ସବୁ ରହିଲା ଆଉ। ବାସ୍, ଏଇଟା ହେଲା 5000। 4000ରେ କଣ ହେଇଯାଉଛି? ହଜାର ଜଷ୍ଟ ଧର ଜଣେ ଆଇଲା, ନା ଆଜ୍ଞା ମୁଁ 4000 ଟଙ୍କା ନେବି, ସେ ତାର କହିଲା, ସେଇଠୁ ମୁଁ ତାକୁ ଦେଖେଇଦେବି ଆଜବେଷ୍ଟ ପଡ଼ିଛି। କବାଟ? ଆଉ କବାଟର କିଙ୍କିଣି କେତେଟା କହିବି ନା? କବାଟ କବାଟ ନଥବ। ଫେକ୍ଚାମି ଖେଳୁଛୁ ମୋ ସାଙ୍ଗରେ, ଇଲାଇଚି କରୁଛୁ, ମୋ ବ୍ରହ୍ମ ଖେଳୁଛୁ, ବାପା। ମୋ ମୁଣ୍ଡ ଗରମ କରୁଛୁ। ଆଚ୍ଛା, ତାପରେ ଆସିଗଲା 3000। 3000। କେବଳ ଶୋଇବୁ, ରୋଷେଇବାସ ତୁ ତୋର ଖଟତଳେ କର କି ତାଜାରେ ବସି କର, ମୁଁ ଜାଣିନି। ଆଚ୍ଛା ଆଚ୍ଛା। ପାଇଖାନାଟି ଜରି ପାଲଟେ ପଡ଼ିଛି। ନ ଖାଇବ ଯଦି ବାହାରିବ କୋଉଠି ହଗି ବସି? ଆରେ ତୁ ତ ରୋଷେଇ କରି ଖାଇବୁ, ଆଉ କଣ ମୁଁ ଖୋଇଦେବି ତତେ ନା କଣ? ଖୋଇଦେବି କଥା କଣ ଖୋଇଦେବି? ଇଏ 3000 ପଳେଇଲା। 2500 ଟଙ୍କାରେ ଟୋଟାଲି ସମେତେ ଯୋଉଠିକି ଯାଉଛନ୍ତି ପାଇଖାନା ସେଇଠିକି ବାଲ୍ଟି ଧରିକି ଯିବୁ। ମଗ ମୁଁ ଦେବିନି। ଘର ନାହିଁ, ଖାଲି ପାଇଖାନା ଆଉ ଟ୍ୟାପ ମୂଳେ ଶୋଇବୁ। 2500 ଟଙ୍କାରେ ଏତିକି ଫ୍ୟାସିଲିଟି। 1500 ଟଙ୍କାରେ ଭଲ ଫ୍ୟାସିଲିଟି, ସବୁ ପ୍ରକାର ସୁବିଧା ସୁବିଧା। ମୋର ତ 1500 ଟଙ୍କା ଥିବ ଆଉ କଣ। ବାସ୍, ମାନେ ସିଢି ଘରର ତଳଟା ଯୋଉଟା, ଯୋଉଠି ଆମ ପୁଅ ସାଇକେଲ ରଖୁଥିଲା ଆଉ ଜୋତା ଯୋଉଠି ରହୁଥିଲା, ସେଇଟା ବି ସଫା କରିଦେଇଛି। ଗୋଟେ କବାଟଟେ ଲଗେଇ ଗୋଟେ 5 ଇଞ୍ଚିଆ କାନ୍ଥ ଉଠେଇକି ତାକୁ ଚୂନ ଟିକେ ଦେଇଦେଇଛି, ଝରକା ଟିକେ ରଖିଛି। ଏପଟରେ ରହୁଛନ୍ତି ଆମର ଶୁଆ, ତା ଉପରକୁ ପାରା, ସେପଟରେ ବଏଲର କୁକୁଡ଼ା। ଶୁଆ ତାଙ୍କର ମେଟୋ ମେଟୋ ତୋ ନାଁ ଧରିକି ଅଧର୍ବ ଅଧର୍ବ ସକାଳ ତ ଡାକିଲି। ଏପଟରେ ପାରା ତୁ ଧର ଉଠିଲୁ, ଏପଟରେ କୁକୁଡ଼ା ତାଙ୍କ ଏମିତି ହବ। ପୁରା ଆଲାରାମ ଦେବା ଦରକାର। ଭାବୁଛି କାଉ ଦିଟା ରଖିଦେଲେ ମାନେ କଲୋନୀ ଲୋକ ଗୁରା ଉଠିଯାଆନ୍ତି। ଆଉ ଝିଟି ପିଟି, ଅସରପା, ଛୁଞ୍ଚୁଦୁରା, ଗୋଟେ ନନ୍ଦନକାନନ କରୁନ। କୁଆଡେ ଯାଉଛୁ ରେ? କିଏ ରେ? ଏ ଅସରପାଟା। ମୁଁ ଡାକୁଛି ତାଙ୍କୁ ବେଳେ ବେଳେ, କଥା ହଉଛି। ଉପରକୁ ଯିବା ବୟସ ହେଇଗଲାଣି ନା କଣ? ଆଚ୍ଛା ଇଏ ଘର ଭଡା ଦେ। ଘର ଭଡା କିଛି ନାହିଁ, ଖୁଚୁରା ପଇସା କିଛି ଅଛି ରଖିଥାଅ। ଦେବେ କଣ ଅଛି ଦେ। ଗୋଟେ ଧନ୍ଦା ଲଗେଇଛୁ, ଲକଡାଉନ ପୂର୍ବରୁ ପଳେଇ ଯାଇଛୁ, ହଁ ଟଙ୍କାଟା ଦବାର ନାହିଁ। ଉଲ୍ଟି ମତେ କଥା କଥା ଡାକୁଛୁ ବାପା, ପିତା, ପିତୃ, ଫାଦର। ଆଉ ଡାକିବିନି। ପଇସା ପଇସା ଦେବା ସମୟ ଆସିଗଲା। ଦେ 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 5 ଟଙ୍କା। କଣ ଚାରିପଟୁ ଗୁଣ୍ଡାଳିଲୁ ମ୍ୟାଜିକ କଲା ଭଳିଆ 5 ଟଙ୍କା ଖୋଜୁଛି କୁଆଡେ? କଣ ତୁ କଣ କେତେଟା ବ୍ୟାଙ୍କ ଯିବେ ତୋର? ତୋର ପା ଏଇଠି ଗୋଟେ ଚୋରା ପକେଟ ଅଛି, ଚାଲାକିଆ କଥାଟା କରୁଛୁ। ସେଦିନ ଟଙ୍କାଟା ଦେଖିଲୁ କଣ ହେଲା? ଭୁଲ ଟିକେ ଅପେକ୍ଷା କରିବା ଥିଲା ନା, ମୁଁ କହି ଆସୁଥିଲି ପକେଟଟା କଣା। ହାତ ପୁରା କଣ୍ଟା କଣା ଭାଙ୍ଗିଲା। ଇଏ ହେଲା 3 ମାସର 7 ଟଙ୍କା, 7 2 9 ଟଙ୍କା। କଣ ଇନଷ୍ଟଲମେଣ୍ଟରେ ଦଉଛୁ? ନା ଆଉ ଗୋଟେ 10 ଟଙ୍କା ଅଛି। କୋଉଠୁ କୋଉଠୁ ବାହାର କରୁଛୁ? ଚାରିଆଡ଼େ ତମ ଡରରେ ରଖିଛୁ ସବୁ। ମଝିରେ ବାବା ଥିଲେ ବିଭୂତି ବାହାର କରୁଥିଲେ। ତୁ କଣ? ଓ ଦେଖ ନଖ ଦେଖ। ନଖ କଣ ଏଟା ଇସୁ ଗଲୁ? ଆଉ ସବୁ ଭିତରେ ପୁରଉଛୁ ପଇସା ଆଉ ନାକ ପୋଡା। ଆଉ ତୁ ଦେବେ, ମୁଁ ଘର ଭଡା ଦେ, ମୁଁ ଦେବି ଇଲେକ୍ଟ୍ରିକ। ଆଉ ନାହିଁ। ର ର ଇଏ ହେଲା କୋଉଟା ଗୋଟେ ସଫା କରୁନୁ ବୋଧେ। ଆଉ କାଚିକି ଆଇରନ୍ କରିବି ନା। 20 20 ପରେ 1000 ଟଙ୍କା ଟା। ହଁ ଇଏ କଣ ସତରେ? ଇଏ କଣ ନୂଆ ବାହାରିଲା କି? 1000 ଟଙ୍କା ନୂଆ, 1000 ଟଙ୍କା ଟା। ହଁ 1000 ଟଙ୍କା ଛୋଟ ହେଇଗଲା ନା କଣ? ଇଏ ପା 10 ଟଙ୍କା। ଲକଡାଉନରେ ଛୋଟ ହେଇଯାଇଛି। ଚୁପ୍। 10 10 20, 20 10 2000, 20 10 2000 200 20। ହଁ ଇଏ 30 ଟଙ୍କା। 30 20 50 50 60 70 80 ଟଙ୍କା 2 ଲକ୍ଷ ଭଳିଆ ଗଣୁଛି। 90 100। ର ର ଧରିଲୁ ଧରି ଛାପ ମାରି ଗୋଟେ ପାଣି ଫାଣି ତ 14 ପୁରୁଷରେ ଶଳା ଯେମିତି ଟଙ୍କା ଦେଖିନଥିଲା। ଆଉ କାହିଁକି ଆଉ କଣ? ଚୁପ୍। ଗୋଟେ 60 ଟଙ୍କା ମତେ ଦଉଛୁ, ସେ ଖୁଚୁରା ନେଇଗଲୁ ପୁଣି। ଗଳି ପଇଲା ଦେବେ। ଗୋଟେ ଗୋଟେ ବାଜ୍ୟ ପିଲା କୋଉଠିକାର କାଣ୍ଟି କୁଣ୍ଟା ସବୁ। ତୁ 68 ଟଙ୍କା ମତେ ଦଉଛୁ ଘର ଭଡା 3 ମାସର। ଏଟା ଭୁବନେଶ୍ୱରରେ ମୁଁ ଏଠି ଘର ଭଡା କରିଛି ନା ଏଠି ମୁଁ ଭିକ ମାଗିବି? ଏଇଟା ଗୋଟେ ଚଢିଟେ କିଣିବି ବୋଲି ରଖିଥିଲି, ଯାହା ହେଲା ହେଲା, ଟିକେ ରଖ। ମନା କରୁଛି କାଛୁ। ଓହୋ କଣ କଲୁ? ଏଠି ବି କାଛୁ ବଥ। ହଁ 60 ଆଇଲା। ତାରି ଆଗରେ ଦଉଥିଲୁ। ହଁ ହଁ ଦଉଛି ଆଜ୍ଞା, ଦଉଛି, ନିଅନ୍ତୁ 60 ଟଙ୍କା। ନା ନା ଆପଣ ନିଅନ୍ତୁ, ଗଣିଆ କଣ ଦବେ? ହଁ ହଁ ଆଜ୍ଞା। ଗୋଟେ ଯୁବ ସୁଲଭ ଗୁଣ ଜ୍ଞାନୀ ପିଲାଟିଏ ପାଳିଛ ଆଉ। ଜ୍ଞାନୀ ଆଉ। ଆଚ୍ଛା ଇଏ ବାପା ମଉସା, ବାପା ଡାକୁଥିଲି, ମଉସା ମିଶିକି କହିଦେଲେ ଯୋଉଟା ତମେ ଶୁଣିବ ଆଉ। ତୋର ପାଇଁ ମୁଁ ଆଜି ବର୍ବାଦ। ତାରି ଆଗରେ 60 ଟଙ୍କା କାହିଁ ଦଉଥିଲୁ? ଲକଡାଉନ ବେଳଠୁ ଗାଁକୁ ଯାଇଛୁ, ମତେ ଟଙ୍କାଟା ଦବାର ନାହିଁ। ତାରି ଆଗରେ 60 ଟଙ୍କା ଦେଲୁ, ସେ ନେଇ ପଳେଇଗଲା। ବାପା ହେ ର ବେ, ବାପା ନା କଦଳୀ ଚୋପା ବାପା। ମତେ ଯୋଉ କହିଲ ସିଢି ଘରେ ରହିବି। 1000 ଟଙ୍କା, 1000 ଟଙ୍କା ହଉଛି ସିଢି ଘରେ ତୁ ରହିବୁ ନହେଲେ ପଳା। ଆଚ୍ଛା ଠିକ ଅଛି। ଆଚ୍ଛା ବାପା ମଉସା, ମୁଁ ଗୋଟେ ବୁଦ୍ଧିମାନର କଥା ବର୍ତ୍ତମାନ ମୁଁ ଚିନ୍ତା କରୁଛି। ମାନେ ଆପଣ ବି ଉପକୃତ, ମୁଁ ବି ଉପକୃତ। ମାନେ 1000 ଟଙ୍କା ଦେଲେ ମୁଁ ସିଢି ଘରେ ରହିବି? ହଁ ସିଢି ଘର ତଳେ। ଆଚ୍ଛା ମୁଁ କେତେ ଟଙ୍କା ଦେଲେ ହଁ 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 ଆପଣ ସିଢି ଘରେ ରହିବେ, ମୁଁ ଉପର ଘରେ ଭାଉଜଙ୍କ ପାଖରେ ରହିବି?